ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ବହୁତ ଜିନିଷ ଆମେ ନ୍ୟୁଜ୍ ନେଇକି ଆସୁଛୁ, ଲାଟେଷ୍ଟ ଅପଡ଼େଟ୍ ଜିନିଷ ଆମ ପାଖକୁ ଆସୁଛୁ। ଦେଖନ୍ତୁ, ଯେଉଁଟା ଆକ୍ଚୁଆଲି ଭେରିଫାଏଡ୍ ମିଡ଼ିଆ, ଆମେ ସେଇମାନଙ୍କ ପାଖରୁ ଠିକ୍ ଠିକ୍ ତଥ୍ୟ ନେଇକି ଆପଣଙ୍କୁ କହିବାକୁ ଚାହୁଁଛୁ। କାହିଁକିନା ଆପଣ ଆମର ଡାଇରେକ୍ଟ ନ୍ୟୁଜ୍ବାଲା କେହି ନାହାନ୍ତି କି ଡାଇରେକ୍ଟ ଫୁଟେଜ୍ ଆପଣଙ୍କ ପାଖକୁ ଆଣୁଛନ୍ତି। ବଟ୍ ଚେଷ୍ଟା କରନ୍ତୁ, ଯେଉଁ ଜିନିଷ ଆମେ କହୁଛୁ ଠିକ୍ ହେଇଥିବ, ନିଶ୍ଚିତ ଆମ ଉପରେ ଭରସା ରଖନ୍ତୁ। ଓକେ, ଆସନ୍ତୁ। ଏବେ ଯେଉଁ ରିସେଣ୍ଟଲି ନ୍ୟୁଜ୍ ଆସୁଛି କି ଯେଉଁ ଚାରି ଜଣ ଭିତରୁ ଜଣଙ୍କ ନାଁ ଯେଉଁ ଅଛି ଆମର କ'ଣ ଅକ୍ଷୟ, ସିଏ ଅଲରେଡ଼ି ମାଗି ନେଇଛନ୍ତି ତାଙ୍କ ଶେଷ ଇଚ୍ଛା। ସେ କ'ଣ କହିଛନ୍ତି ନା, ମୁଁ ଆଉ ଯେତେ ଦିନ ବଞ୍ଚିବି ମୁଁ ଚାହୁଁଛି ପ୍ରତ୍ୟେକ ଦିନ ମୋ ସ୍ତ୍ରୀ, ମୋ ପିଲା, ପୁଅ ଝିଅ ପ୍ଲସ୍ ମୋ ବାପା ମାଆଙ୍କୁ ମୁଁ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଏ ଯେଉଁ ଶେଷ ଇଚ୍ଛା କଥା କୁହାହେଉଛି, ସୁପ୍ରିମକୋର୍ଟ କେଉଁଠି ନା କେଉଁଠି ନିୟମ ଦେଇଥାଏ କି ଯେଉଁଦିନ ଏମାନଙ୍କର ମାନେ ହୁଏ ଲାଷ୍ଟ ଡେଟ୍ ଥାଏ, ତ ସେଇଦିନ ଆଇଦର ମଗାଯାଏ ନହେଲେ ତା ପୂର୍ବ ଦିନ ମଗାଯାଏ। ଓକେ, ବଟ୍ ଇଏ ଯେଉଁ ଆହୁରି 10 ଦିନ ଅଛି, କ'ଣ ଏବେ ମାଗିପାରିବେ କଥା ଉଠୁଛି ନା? ବଟ୍ ଏଇଟା ଜିନିଷ କ'ଣ ଗୋଟେ ହ୍ୟୁମାନିଟି, ଜେଲରଙ୍କ କହିବା ଅନୁସାରେ ଏଇଟା ଗୋଟେ ହ୍ୟୁମାନିଟି ମଣିଷ ପଣିଆ ହିସାବରେ। କାହିଁକି ନା ସେ ଜାଣିସାରିଛନ୍ତି ଅଲରେଡ଼ି କି ତାଙ୍କୁ ଆଉ ଏ ସମାଜରେ ରହିପାରିବେନି, ଯେଉଁଟାକି ଅଫେରା ବାଟ ରହିଛି। ସେଇ ବାଟରେ ଥରେ ଯିଏ ଯାଇଛି ତ କେବେ ନା କେବେ ସେ ଫେରି ନାହିଁ, ଯିଏ ମାନେ ଥରେ ନ ଯାଇଛି ସେ ଜାଣିନି ସେ ବାଟ କ'ଣ। ଅଭିୟସ୍ଲି ଆମେ ମଣିଷ ହିସାବରେ ଆମେ କହିବା ସେମାନେ ଚାରିଜଣ ଯାକ ଅଲରେଡ଼ି ସୁସ୍ଥ ସବଳ ମଣିଷ, ତ ସେମାନଙ୍କ ଦିମାଗ ଏପର୍ଯ୍ୟନ୍ତ ଠିକ୍ଠାକ୍ କାମ କରୁଛି। କାହିଁକିନା କୋର୍ଟରେ ସେମାନେ ଯାଇଥିଲେ ଯେଉଁ ପ୍ରପର୍ ଭାବରେ ଏନ୍ସାର ଦେଇଛନ୍ତି, ତ ସେ ପାଗଳ ହେଇଥିଲେ ଅଲଗା କଥା, ବୁଝିପାରିନଥାନ୍ତେ। ଡିପ୍ରେସନ୍ ନୋ ଡାଉଟ୍ ଅଳ୍ପ କିଛି ଅଛନ୍ତି ଡକ୍ଟର କହିବା ଅନୁସାରେ, ବଟ୍ ସେତେଟା ସେମାନେ ପାଗଳ ନୁହନ୍ତି, ବୁଝି ନ ପାରୁଛନ୍ତି ସେମିତି କିଛି କଥା ନୁହେଁ, ସେମାନେ ବୁଝିପାରୁଛନ୍ତି। ନିଶ୍ଚିତ ତାଙ୍କ ଘର ଲୋକକୁ ସେମାନେ ଖୋଜୁଛନ୍ତି, କାହିଁକିନା ସେ ଜାଣିଛନ୍ତି ଅଲରେଡ଼ି ସତରେ ଆମକୁ କିଛି ଦିନ ଭିତରେ ଏ ଦୁନିଆ ଛାଡ଼ିବାକୁ ପଡ଼ିବ। ଦେଖନ୍ତୁ, ୱାନ୍ସ ଆମେ ଛାଡ଼ିକି ଯିବୁ ମାନେ ତ ନେକ୍ସଟ ଟାଇମ୍ କେବେ କେଉଁଠି ଜନ୍ମ ନେବୁ କ'ଣ, ତ ସମସ୍ତଙ୍କ ମନରେ ଗୋଟେ ଭାବନା ଥାଏ କି ଯେଉଁ ସମାଜ ରହିଛି, ଗୋଟେ ଘର, ସ୍ୱାମୀ ସ୍ତ୍ରୀ, ପରିବାର, ସମାଜ, ଏସବୁ ଜିନିଷ ଛାଡ଼ିକି ଆମକୁ ଯିବାକୁ ପଡ଼ିବ। ଅଭିୟସ୍ଲି ସେମାନେ ଭୁଲ କରିଛନ୍ତି, ବଟ୍ ଭୁଲ କଲେ ବି ଏବେ ଯେଉଁ ପ୍ରସ୍ତାବ ମାନେ ପ୍ରୟାସ କରୁଛନ୍ତି ସେଥିରେ କୌଣସି ନା କୌଣସି ଆଉ ଭ୍ୟାଲୁ ନାହିଁ, କାରଣ ସବୁଆଡ଼େ ଯେଉଁ ସବୁ ରାସ୍ତା ତାଙ୍କ ପାଇଁ ସରକାର ତରଫରୁ, ବାକି ମିଡ଼ିଆ ତରଫରୁ, ବାକି ଯେଉଁ ଜନତା ତରଫରୁ କୌଣସି ଆଡ଼ୁ ତାଙ୍କୁ ଆଉ ସପୋର୍ଟ କେହି ଦେଉନାହାନ୍ତି। ଅଭିୟସ୍ଲି ସେ ଯେଉଁ ପ୍ରକାର କର୍ମ କରିଛନ୍ତି ନ ଦେବା ବି ଦରକାର, ବଟ୍ ଯାହା ହେଲେ ବି ତାଙ୍କ ମନ ଭିତରେ ସବୁ ଜିନିଷ ଉଙ୍କି ଯେଉଁ ମାରୁଛି ସେ ସେଇଥିପାଇଁ ଚାହୁଁଛନ୍ତି। ଆଉ ଯାହା ବି କିଛି ଦିନ ବଞ୍ଚିବୁ ଆମର ସବୁଦିନ ବି ଶେଷ ଇଚ୍ଛା କିଛି କିଛି ରହୁ, ଯେଉଁଟାକି ଆମେ ଘର ଲୋକ କିମ୍ବା ଆମର ଯେଉଁ ବି କ୍ଲୋଜ୍ ରିଲେଟିଭ୍ ବା ଯେଉଁମାନଙ୍କ ପାଇଁ ଦୁନିଆକୁ ଆସିଥିଲୁ ସେମାନଙ୍କ ସହିତ ଯେମିତି ଦେଖା କରିକି ଯାଉ। ଓକେ, ତ ଆପଣଙ୍କୁ ଏଥିରେ କ'ଣ ବି କିଛି ଯଦି କହିବାର ଅଛି ଡେଫିନେଟ୍ଲି ଆପ କମେଣ୍ଟ ବକ୍ସରେ ଲେଖିପାରିବେ। ରଖୁଛି, ନମସ୍କାର।